नमस्कार दफार ए अध्याय को आपण मानक स्वागत करुच्छी मुसंदी क्राइम वर्ल्ड आउ किछि छाती थरा कहानी परदा उठेबु आमे खोलिबु छद्मवेशी अपराधी मुखा ओलटेबु क्राइम डायरी रो आउ केतोटी फोटो पुलिस अपराधी आईन अदालत रहस्यमय दस्तावेज दफा पुणि घरु मो पोके उठसारला परे मारिबो माने मो मुंड खराब करदे कोउ काम तमे ठीक रे करि परिबो ने अरे मोर पर सब काम सरलाणी से बियार सब डेरे होची जे मोटे ड्रेस चॉइस करू करू ताको 20 मिनट लागि गलाणी मा तू एमिति मिछ कथा केमिति कहि परुछु ए सुनो तम सत्य मिछ परखिबा पई मो पाखरे समय नाही शीघ्र दिया को नै स्टूडियो रु गोटे फोटो उठे फेरले मोर तने क्लिनिक रे बहुत काम पड़ी छे मु तम भलिया कर्म कुडी नो खाली घरे बसिबी दियार गोटे फोटो पुनी पुओ घर को पठिया पई पड़िबो ए सब बिषय चिंता अछि तमर तू कोड़ बाहर मारणी पापा मु दिया संगरे जीबी काहे कि ताको कोन डर लागु छ तू ता संगरे जीबो सुन आमे गोटे शुभ काम रे जाउछु तो मुह देखि के गले सब बिगड़ जीबो बापा केते दिन पर से पुरुणा कथा को धरि के बसतिबो जेते दिन जाए तो सब ए घर न उठछि सेते दिन जाए जा जा तू ए असो जीवन रे अनेक समय रे भूल करिबो से मनीष किंतु ए भूल को ही कहा जाए मनीषर सबुठ बड़ शिक्षक कारण भूल रु ही अनेक कथा सीखी थाए आमे आ भूल सहित आउ गोटे शब्द जोड़ी रही था सब बेले क्षमा तेज सब भूल कौन क्षमा थाए आज देखा एमती एक कहानी जो थी घटी जाने गुड़े भूल किसी भूल को क्षमा कर दि जा कथा किंतु क्षमा करा जाए कि अक्षमणीय भूल को अणदेखा कर जार विषमय फल भोगी पूरा परिवार एथर दफार कही नुहे कहार बढ़िया लगे कौन अरे ये कौन होती एटी फोटो उठो तो ना सिनेमा करतो सर आपन तो मते खाली मिचुटा चिचिडी होसंदी आउ देखनु मेंचे फोटो उठेले जोटा भल लागिला सेटा आपन लेबे आउ हो दियो दियो तुम काम सर स्पीड फोटो सर मैडम स्माइल प्लीज ओके अरे गाड़ी रे कोन प्रेशर नै के एमिति जानि सुनि कोला ने कोन ये केवल तमरी दोष रो होछ अरे हमर दोष कोन थरे सुनो ओटे ऑटो रे तमे दी जण पळे जाओ मु गाड़ी सज करी परे जाऊ छी अरे ए अरे ये कोन फोटो ए ए अरे ये कोन फोटो ए हेलो केते बळ आसीबो जे पुओ परे तमु खोजुची मु एदिके परे जाई पहुचुची हां खाइबा करिवनी मु सांगरे खाइबा नेकी जाउची गले सांग होई खाइबा हौ ठीक अछि जल्दी आसो अरे मु सिमन को चिन्ही नि सर मु सुधारे घर में फिर उठली हटा डीजल मो पर अटैक कर तापर मु किछ जाने नि सर अच्छा ठीक अछि आपण रेस्ट नि अच्छा दिया देवी आपण कहा को संदेह कर छन केम पे अटैक कर थई पारे मु किछ कहि परबि नि सर से मते फोन करी कहिले घर को फेरु छन बोली तापर एही अवस्था भाउजो भाउजो तमे मिछ कहो छ काहे सीधा सीधा कह दौन तुम बापा ये घटना घटे तुम्हें कि तुम कमी एत जोर दे कौ जे आक्रमण पचर बापा हाथ अच्छी बोली सर सर आम दीजिए आदित्यर सांग भाजों बापा आदित्य को मर्डर करने को धमक दे आगर आटाक करते कहीं आदित्य सहित बापा कि झगड़ा भाज आदित्य को लव म्यारेज कर उठे आनी तम माने कोन मते सतरे किडनैप करिवो ना कोन भाउज हमो काम होबे से एबे किडनैप कोले करिवो आदित्य मु कोन किडनैप करबी ये तमो मन को किडनैप करि सारिस तमे सब से मोर सब काढिलो मते भारी डर लागुची ए थरो डर लागुनी तो तमे भारी दुष्ट
ହଁ ସାର୍, ସେଦିନଠୁ ବାପା ଆଜି ଯାଏ ଆଦିତ୍ୟକୁ ଯେଉଁ ଭାବେ ଗ୍ରହଣ କରିପାରି ନାହାନ୍ତି। କାହିଁକି? କେବଳ ଲଭ୍ ମ୍ୟାରେଜ୍ ବୋଲି ନା ଏହା ପଛରେ ଆଉ କିଛି କାରଣ ଅଛି? ଆଦିତ୍ୟଙ୍କ ବାପା ଆମ ଘରେ ଡ୍ରାଇଭର ଥିଲେ, ତାଙ୍କ ପୁଅ ବୋଲି ବାପା ବହୁତ ରାଗି ଯାଇଥିଲେ। ଏମିତିକି ସେ ଆଦିତ୍ୟକୁ ପୂର୍ବରୁ ମାରିଦେବାର ଷଡ଼ଯନ୍ତ୍ର କରିଥିଲେ, ସେ କଥା କ'ଣ ଭାଉଜ? ହଁ ସାର୍, ସେ ଫୋନ୍ କରି ବହୁତ ଅନୁରୋଧ କଲାପରେ ଆମେ ଦୁହେଁ ଘରକୁ ଯାଇଥିଲୁ, ହେଲେ ବାପା ବାପା ମା ଆଉ ନେହା ଦିଦି ଘରେ ନାହାନ୍ତି କି? ସେମାନଙ୍କୁ ତ କାଇଁ ମୁଁ ଦେଖୁନି। ସେମାନେ ମାର୍କେଟ ଯାଇଛନ୍ତି, ମୁଁ ତାଙ୍କୁ ମାର୍କେଟ ପଠେଇଛି। ତୋର ଏଇ ପତି ପରମେଶ୍ୱରଙ୍କର ସେବା କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛି। ଆରେ କୁଆଡ଼େ ଗଲ? ଆସ। ହଁ, ଆଉ ଚାହିଁଛ କ'ଣ? ସେବା ଆରମ୍ଭ କର। ଆରେ ଆରେ ଛାଡ ତାଙ୍କୁ, ଛାଡ କହୁଛି ପରା। ବାପା ସେମାନଙ୍କୁ ମନା କର ବାପା। ଭଲ ଭାବରେ ସେବା କର। ଆରେ ଛାଡ ତାଙ୍କୁ ବାପା, ମୁଁ ତମକୁ ହାତ ଯୋଡୁଛି ବାପା। ସେମାନଙ୍କୁ ମନା କର ବାପା, ସେମାନଙ୍କୁ ମନା କର। ଏତେ ଦିନେ ମୋ ମନ ଆଜି ଶାନ୍ତି ହେଇଛି। ମାରି ମାରି ତା ହାର ବଡ ଗୁଣ୍ଡ କରିଦିଅ। ବାପା ସେମାନଙ୍କୁ ଭଲରେ ମନା କର କହୁଛି, ନହେଲେ ମୁଁ ପୋଲିସକୁ ଫୋନ କରିବି। ଏ ଖାଓ, ଛାଡ ତାଙ୍କୁ। କ୍ଷମା କରିବିନି। ଆଚ୍ଛା ଠିକ୍ ଅଛି, ଆମେ ସବୁ ବ୍ୟବସ୍ଥା କରୁଛୁ, ଡୋଣ୍ଟ ୱରି। ଆସ। ଆଦିତ୍ୟ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା, ଆଉ ପୋଲିସର ସନ୍ଦେହ ବଳୟକୁ ଚାଲି ଆସିଥିଲେ ଆଦିତ୍ୟର ଶ୍ୱଶୁର ସୌମେନ୍ଦ୍ର ଚୌଧୁରୀ, କାରଣ ଆଦିତ୍ୟର ନମ୍ବର ୱାନ୍ ଶତ୍ରୁ ତାଲିକାରେ ଥିଲା ତାଙ୍କରି ନାଁ। ଆଦିତ୍ୟ ସୌମେନ୍ଦ୍ରଙ୍କ ସାନ ଝିଅ ଦିଆକୁ ଘରୁ ଉଠେଇ ନେଇ ବିବାହ କରିଥିଲା, ଆଉ ଶତ୍ରୁ ପାଲଟି ଯାଇଥିଲା ସୌମେନ୍ଦ୍ରଙ୍କର। ତେଣୁ ଆଦିତ୍ୟକୁ ଘରକୁ ଡକେଇ ମରଣାନ୍ତକ ଆକ୍ରମଣ କରିଥିଲେ ସୌମେନ୍ଦ୍ର। ତେବେ ଦୀର୍ଘ ଅଢ଼େଇ ବର୍ଷ ପରେ ସୌମେନ୍ଦ୍ର ପୁଣି ଥରେ କାହିଁକି ଆଦିତ୍ୟକୁ ଆକ୍ରମଣ କରିବେ ବା ହତ୍ୟା କରିବାକୁ ଚେଷ୍ଟା କରିବେ? ଏମିତି ନାନା ପ୍ରଶ୍ନ ଥିଲା ପୋଲିସ ସାମ୍ନାରେ। ନେହା, ନେହା, ଆରେ ସେ ଔଷଧ ପ୍ଲେଟଟା ଆଣିଲୁ? ଯାଉଛି ବାପା। ରଖ ସେଠି। ଆଜି ଯାଏ ତୋ ଦ୍ୱାରା ଗୋଟିଏ କାମ ବି ଠିକ ଭାବରେ ହେଲାନି। ଯଦି କାମ ନ କରିପାରୁଛୁ ଏ ଘରୁ ପଳା, ବାହାରେ କୋଉଠି କୂଅ ପୋଖରୀ ଦେଖିକିରି ଆତ୍ମହତ୍ୟା କରି ମରିଯା। ନେହା କାନ୍ଦ ନା, ବାବା ତ ସଦାବେଳେ ସେମିତି, ତୁ କ'ଣ ବାବା କଥା ଜାଣିନୁ? ସାର୍ ନମସ୍କାର, କ'ଣ ହେଲା? ଏଇଟା ସୌମେନ୍ଦ୍ର ଚୌଧୁରୀଙ୍କ କ୍ଲିନିକ ତ? ହଁ ସାର୍। ସୌମେନ୍ଦ୍ର ଚୌଧୁରୀ ଏବେ କୋଉଠି ଅଛନ୍ତି? ସେ ଆରପଟ ଘରେ ଅଛନ୍ତି, ଡାକିଦେବି। ନାଇଁ କିଛି ଦରକାର ନାହିଁ, ଯା। କ'ଣ ପେସେଣ୍ଟ ହେଇ ଆସିଛନ୍ତି ନା ମୋତେ ଆରେଷ୍ଟ କରିବାକୁ ଆସିଛ? ଯାହା କହିବା କଥା ଶୀଘ୍ର କୁହନ୍ତୁ, କାରଣ ମୋ ପାଖରେ ସମୟ ନାହିଁ, ବାହାରେ ମୋର ବହୁତ ପେସେଣ୍ଟ ଅପେକ୍ଷା କରିଥିଲେ। ଆପଣଙ୍କ ଜ୍ୱାଇଁ ଆଦିତ୍ୟଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି, ସେଇଥିପାଇଁ ଆସିଛୁ। ଆକ୍ରମଣ କ'ଣ, ବରଂ ସେଇଟା ମରିଯାଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି। ଆପଣ ପୂର୍ବରୁ ତା ଉପରେ ଆଟାକ୍ କରିଛନ୍ତି, ଏଇଥର ଆଟାକ୍ କରିନଥିବେ ବୋଲି ମାନେ କ'ଣ ଅଛି? ମୁଁ ଆଟାକ୍ କରିଛି ବୋଲି ଆପଣମାନଙ୍କ ପାଖରେ କିଛି ପ୍ରମାଣ ଅଛି? ଯଦି ନାହିଁ ପ୍ଲିଜ୍ ଯାଆନ୍ତୁ, ପ୍ରମାଣ ନେଇକରି ଆସ, ମୋତେ ଡିଷ୍ଟର୍ବ କରନ୍ତୁ, ଯାଆନ୍ତୁ। ଠିକ୍ ଅଛି, ଆସ। କ'ଣ ପାଇଁ ତମେ ପୋଲିସକୁ ମନା କଲ ବାବା ଏମିତି କରିନାହାନ୍ତି ବୋଲି? ତମରି ପାଇଁ ବାବାଙ୍କର ଏମିତି ସାହସ ହେଉଛି କରିବା ପାଇଁ? ଦେଖ ଦିଆ, ପ୍ଲିଜ୍ ମୁଁ ସେମିତି କିଛି ବି କହିପାରିବିନି। ଆରେ ନେହା ଦିଦି, ତୁ ହଠାତ୍ ଏଠି ବସ। ଆଦିତ୍ୟଙ୍କ କଥା ଶୁଣିକି ମୋତେ ଜମାରୁ ଭଲ ଲାଗିଲାନି, ମୁଁ ବାପାଙ୍କୁ ଲୁଚିକି ଏଠିକି ପଳେଇ ଆସିଛି। ଦେଖ ଦିଦି, ବାପା ହିଁ ଏମିତି ଘଟଣା ଘଟେଇଛନ୍ତି, ୟାଙ୍କୁ ଯେତେ କହିଲେ ବି ଇଏ ମାନୁନାହାନ୍ତି, ୟାଙ୍କର ଏଇ ସରଳ ପଣିଆ ଯୋଗୁଁ ସେ ସବୁବେଳେ କଷ୍ଟ ପାଉଛନ୍ତି। ତୁ ଜମାରୁ ରାଗି ନ ଲଦିଆ, ଧୀର ସ୍ଥିର ଭାବେ ଯେଉଁ ନିଷ୍ପତ୍ତି ନିଆଯିବ ସେଇଟା ହିଁ ଠିକ୍ ହେବ। ଶିଖ ଶିଖ, ଦିଦିଙ୍କ ପାଖରୁ କିଛି ଶିଖ, ସବୁ କଥା ରାଗିଲେ ହେବନି, ବୁଝିଲ? ସେଟା କ'ଣ ହେଇଯାଉଛି ଯେ ଘର ଦ୍ୱାରା ଓଳେଇ ବି ହେଉନି, ବୁଝିଲ? ଘର କାମ ଆଉ କରିପାରୁନି ମ,
ଗୋଟେ କାମବାଲି ରଖିଲେ ହୁଅନ୍ତାନି? ଭାରି ତ କାମ କରି ନୋଟିଫ୍ କହୁଛ କାମବାଲି ଦରକାର ଆଉ। ଆରେ ଗୋଟିଏ ଡ୍ରାଇଭର ରଖିଲ ଯେ ତା ପୁଅ ଝିଅକୁ ନେଇକି ପାର ହେଇଗଲା, ଆଉ କାମବାଲି ରଖିବ କ'ଣ ଆଉ ଗୋଟେ ନାଟକ କରିବା ପାଇଁ? ଏ ତମର ସବୁବେଳେ ସେ ଗୋଟେ କଥାରେ କ'ଣ ଲାଖ ଲାଗିଛି କେ ଜାଣି? ଏବେ ପରେ ମୋ ଦେହଟା ଭଲ ରହୁନି, ମୁଁ ଏ ଘର ଗୋଟାକର କାମ ଆଉ କରିପାରିବିନି। ଆରେ ଦିନ ମାନ ତ ବସୁଛ, କ'ଣଟା କାମ କରି ପକଉଛ ଯେ ଏତେ ବାଧି ଯାଉଛେ? କୁଆଡ଼େ ଯାଇଥିଲୁ ପଚାରୁଛୁ ପରା? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ମନ୍ଦିର। ମନ୍ଦିର ଯାଇଥିଲୁ? ଆଚ୍ଛା, ଦେଲୁ ପ୍ରସାଦ? ଆରେ ପ୍ରସାଦ ଦେ। କଣ କଣ ପଚାରୁଛି କଣ? ଆରେ ଗୋଟେ ତ ମତେ ଜେଲରେ ପୁରିବା ପାଇଁ ଲାଗି ପଡ଼ିଛି, ଆଉ ତୁ ତା ସ୍ୱାମୀ ପାଇଁ ଖାଇବା ନେଇ ଯାଉଛୁ? ବୁଝି ହୁସିଆ, ଯଦି ପୁଣି ଥରେ ମୁଁ ଦେଖିବି ତୁ ତା ପାଇଁ ଖାଦ୍ୟ ନେଇଯିବା ଯୋଉ, ତାହେଲେ ମୁଁ ତ କଣ୍ଠି ଯିବି ପାରି ଦେବି। କଣ ବେଟା, ବାପା ସାଙ୍ଗରେ ଖେଳିବୁନି? ଘରକୁ କେତେ ଫୋନ କଲେଣି, କେହି ବି ଫୋନ ଉଠାଉନାହାନ୍ତି। ଏ ନେହା ଦିଦି ବି କାହିଁକି କେଜାଣି ବାପାଙ୍କ ଏତେ ଅତ୍ୟାଚାର ସହୁଛି, ପାଠ ସାଠ ପଢ଼ିଛି, କୁଆଡ଼େ ଚାଲିଗଲେ ହୁଅନ୍ତାନି, ଏଇମାନଙ୍କ ଚିନ୍ତାରେ ମୋ ମୁଣ୍ଡ ବେଶୀ ବିନ୍ଧୁଛି। ଓହୋ, ତମେ ଏତେ ରାଗନି, ତା ଛଡ଼ା ଘରୁ ଚାଲିଯିବାଟା ଏତେ ସହଜ କଥା ନୁହେଁ। ହ୍ୟାଲୋ, କ'ଣ ହେଲା, କେମିତି, କୁଆଡ଼େ ଗଲା ସେ? ହେ ଭଗବାନ, ନେହା ଦିଦିର କିଛି ସନ୍ଧାନ ମିଳୁନି, ମା ଫୋନ କରିଥିଲା। ସେ କେମିତି କୁଆଡ଼େ ଯିବା କଥା ନୁହେଁ। ନିଶ୍ଚୟ ବାପା କିଛି କହିଥିବେ, ଚାଲ ଆମେ ଟିକେ ପୋଲିସ ଷ୍ଟେସନ ଯିବା। ପୁରା ପରିବାର ଉପରେ ଅତ୍ୟାଚାର କରୁଥିଲେ ସୌମେନ୍ଦ୍ର ଚୌଧୁରୀ, ତେଣୁ ଆଦିତ୍ୟକୁ ଆକ୍ରମଣ କରିବା କେସ୍ ହେଉ ଅବା ନେହା ନିଖୋଜର ହତ୍ୟା, ସବୁବେଳେ ପୋଲିସର ପ୍ରଥମ ସନ୍ଦେହ ବଳୟକୁ ଆସୁଥିଲେ ସୌମେନ୍ଦ୍ର। ତେବେ କ'ଣ ସୌମେନ୍ଦ୍ର ନିଜେ ନିଜ ଝିଅ ନେହାକୁ କିଡ଼୍ନାପ୍ କରିଥିଲେ ଅଥବା ହତ୍ୟା କରିଥିଲେ, ନା ନେହାକୁ ଅନ୍ୟ କେହି କିଡ଼୍ନାପ୍ କରିଥିଲା, ଅଥବା ନେହା ନିଜେ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଇଥିଲା ସୌମେନ୍ଦ୍ରଙ୍କ ଅତ୍ୟାଚାରରୁ ମୁକ୍ତି ପାଇବାକୁ? ଦିନକୁ ଦିନ କେସ୍ଟି ଛନ୍ଦି ହେଇ ପଡ଼ୁଥିଲା ରହସ୍ୟର ବୁଢ଼ିଆଣୀ ଜାଲରେ। ମୋତେ ଏମିତି ବାରମ୍ବାର ଡିଷ୍ଟର୍ବ କରନ୍ତୁନି, ମୋର ବହୁତ କାମ, କିଛି ପ୍ରମାଣ ମିଳିଲେ ତ ଡାକିବେ, ନହେଲେ ମୋର ସମୟ ନଷ୍ଟ କରନ୍ତୁନି। ବେଶୀ ବଡ଼ ପାଟରେ ଚିଲାମରେ ମିଷ୍ଟର ସୌମେନ୍ଦ୍ର ଚୌଧୁରୀ, ଏଇଟା ତମ କ୍ଲିନିକ୍ ନୁହଁ, ଟିକେ ସଂଯୋଗ ଭାବରେ କଥାବାର୍ତ୍ତା କର, ଆମର ଯେତେବେଳେ ଇଚ୍ଛା ହବ ତମକୁ ଡାକିବୁ, ଆଉ ତମେ ଆସିବ, ନ ଆସିଲେ ତମକୁ ଉଠେଇ ଆଣିବୁ। ଏଇ ବାବା ହିଁ ମାରି ଦେଇଛନ୍ତି କି ତାକୁ କେଉଁଠିକି ପଠେଇ ଦେଇଛନ୍ତି, ଆମ ଜୀବନକୁ ତ ନର୍କ କରିଦେଲେ, ଆଉ ନେହା ଦିଦି ସହିତ ଏମିତି ବ୍ୟବହାର କରୁଥିଲେ ଯେ ସେ ତ ଆତ୍ମହତ୍ୟା କରିଦେବା କଥା। କ'ଣ ହେଇଥିଲା ନେହା ସହ? ନେହା ଦିଦି ତା ଇଚ୍ଛା ଅନୁସାରେ ଲଭ୍ ମ୍ୟାରେଜ୍ କରି ଘରୁ ପଳେଇଥିଲା, ହେଲେ ତା ଭାଗ୍ୟ ଖରାପ, ବର୍ଷକ ଭିତରେ ତା ହଜବେଣ୍ଡର ଆକ୍ସିଡେଣ୍ଟ ହେଇଗଲା, ଆଉ ତାପରେ ସେ ଘରକୁ ଫେରି ଆସିଲା, ହେଲେ ବାପା ତାକୁ ସବୁବେଳେ ମାନସିକ ଯନ୍ତ୍ରଣା ଦେଉଥିଲେ। ଆଚ୍ଛା ଠିକ୍ ଅଛି, ଆମେ ରିପୋର୍ଟ ଲେଖି ଦେଉଛୁ, ନେହାର କିଛି ଖବର ମିଳିଲେ ଆପଣମାନଙ୍କୁ ଜଣେଇଦେବୁ। କ'ଣ ହେଲା ଦିଦି? ଝିଅ ଝିଅ ଉଠ ମା, କ'ଣ ହେଇଛି ତୋର, କ'ଣ ହେଲା? ଇଏ ନିଶ୍ଚୟ ବାପାଙ୍କ କାମ, ମନ ଶାନ୍ତି ହେଇଗଲା ତ, ମାରିଦେଲ ତମେ ତାକୁ, ମାରିଦେଲ। ଆଦିତ୍ୟକୁ ମରଣାନ୍ତକ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କର ସନ୍ଧାନ ମିଳିପାରିନଥିବା ବେଳେ ସୌମେନ୍ଦ୍ରଙ୍କ ବଡ଼ ଝିଅ ନେହାକୁ ଅତି ରହସ୍ୟମୟ ଭାବେ ହତ୍ୟା କରାଯାଇଥିଲା, ଏବେ ପୋଲିସ ପାଇଁ ବଢ଼ିଥିଲା ଅଡ଼ୁଆ। ଏ ଦୁଇ କେସ୍ରେ କୌଣସି ଲିଙ୍କ ନାହିଁ ତ? ସୌମେନ୍ଦ୍ର କ'ଣ ନିଜେ ତାଙ୍କ ବଡ଼ ଝିଅକୁ ହତ୍ୟା କରିଛନ୍ତି, ନା ଆଉ କେହି ତୃତୀୟ ବ୍ୟକ୍ତି ପରଦା ଆଢୁଆଳରେ ରହି ଗୋଟିଏ ପରେ ଗୋଟିଏ ଅପରାଧ ଘଟେଇ ଚାଲିଛି? ସବୁ କିଛି ଥିଲା ରହସ୍ୟମୟ। ମୋତେ ଏଠିକି ଡାକି ଜେଲା କାହିଁକି କରୁଛନ୍ତି ସାର୍? ମୁଁ କିଛି ଜାଣିନି ସାର୍। କଲ୍ ରେକର୍ଡ ଯାଞ୍ଚରୁ ଆମେ ସବୁ ଜାଣିସାରିଲୁଣି, କିଛି ବି ନଳୁଛୁ, ସତ ସତ କୁହ, ନେହା ସହିତ ତମର କି ସମ୍ପର୍କ, ତା ସହିତ ଏତେ ସମୟ ତମେ କି କଥା ହଉଥିଲ? ତା ବାପା ତାପରେ ଅତ୍ୟାଚାର କରେ, ମୁଁ ତାକୁ ଧୈର୍ଯ୍ୟ ଧରିବାକୁ କହେ। ଏ ବିଷୟରେ ତମ ସ୍ତ୍ରୀ ମାନେ ଦିଆ ଏ କଥା ଜାଣିଛନ୍ତି ତ? ନାଇଁ ନାଇଁ, ମୁଁ ତାଙ୍କୁ ଏ ବିଷୟରେ କିଛି ଜଣେଇନି, ସେ ସହଜରେ ତ ଟେନସନ୍ ଅଛନ୍ତି, ମୁଁ ଆଉ ତାକୁ ଟେନସନ୍ ଦେବାକୁ ଚାହୁଁନଥିଲି। ଟେନସନ୍ ଦେବ ନା ତମ ଦୁଇ ଜଣଙ୍କ ଭିତରେ ଥିବା ଆଫେୟାର୍ସ ବିଷୟରେ ଜାଣିଦେବ? ତମ ଭିତରେ ଆଫେୟାର୍ସ ଥିଲା, ନେହା ତମକୁ ବାହାହେବା କଥା କହିବାରୁ ତମେ ତାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଇନ ତ? ନାଇଁ ଆଜ୍ଞା, ମୋତେ ବିଶ୍ୱାସ କରନ୍ତୁ,
ମୋ ପୁଅର ଖାଇ କହୁଛି, ମୁଁ ଏମିତି କାମ କରିପାରିବିନି। ମୋତେ ଲୁଚେଇ ତମର ଏଇସବୁ କାମ ଚାଲିଥିଲା, ଛି, ମୁଁ ମୋ ପୁଅକୁ ନେଇ ଚାଲି ଯାଉଛି, ତମ ସହିତ ମୁଁ ଆଉ ରହିପାରିବିନି। ଶୁଣ, ସେ ପୋଲିସ ବାଲା ମୋତେ ସନ୍ଦେହ କରୁଛନ୍ତି ବୋଲି ତମେ କ'ଣ ମୋତେ ଏମିତି କହିବ? ମୋତେ ବିଶ୍ୱାସ କର, ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ମୁଁ ମୋ ପୁଅର ଆଣ ଖାଇ କହୁଛି, ମୁଁ କେବଳ ତମକୁ ଭଲ ପାଏ, ତମକୁ। ଏସବୁ କ'ଣ ଘଟୁଛି ତମ ପରିବାରରେ? ପ୍ରଥମେ ଆଦିତ୍ୟକୁ ଆଟାକ୍, ତାପରେ ନେହାର ମର୍ଡର, ଆଉ ଏବେ ଏବେ ତମ ବାବା ମାନେ ସୌମେନ୍ଦ୍ର ଚୌଧୁରୀଙ୍କ ନିଖୋଜ। ଏସବୁ କ'ଣ ହେଉଛି? ହଁ ସାର୍, ବାବା କୁଆଡ଼େ ନିଖୋଜ ହେଇଯାଇଛନ୍ତି। ମା କହିଲା ପରେ ଆମେ ଅନେକ ଖୋଜିଲୁ। ହ୍ୟାଲୋ, ବଟ୍ କୋଉଠି? ଆଚ୍ଛା ଠିକ୍ ଅଛି, ଆମେ ପହଞ୍ଚୁଛୁ। ଅପରାଧୀକୁ ଧରିବାକୁ ଟ୍ରାଏ କରୁଛୁ, ଆପଣ ମାନେ ବ୍ୟସ୍ତ ହୁଅନ୍ତୁନି। ସାର୍, କେସ୍ଟା ଦିନକୁ ଦିନ ଭାରି କମ୍ପ୍ଲିକେଟେଡ୍ ହେଇଯାଉଛି। ୟା ପଛରେ କେହି ତ ଜଣେ ଅଛି, ହେଲେ କିଏ ସେ ଖୁଣି? ମାରବେ ଶାଳକୁ, ହର୍ମିତ ଭାଇର ଟଙ୍କା ଖାଇ କେହି ହଜମ କରିପାରିନାହାନ୍ତି। ଶଳା, ଟଙ୍କା ନେଲା ବେଳକୁ ନେଇଗଲୁ, ଫେରିଲା ବେଳକୁ ମୋତେ ଆଜିକାଲି ଦେଖାଉଛୁ ନାଇଁ? ମୁଁ ସତ କହୁଛି ହର୍ମିତ ଭାଇ, ଏଇ ଦିନେ ଦୁଇ ଦିନ ଭିତରେ ମୁଁ ସବୁ ଟଙ୍କା ଦେଇଦେବି। ଶଳା, ଦୁଇ ଦିନ ଭିତରେ ଟଙ୍କା କ'ଣ କେଉଁଠୁ ଗଛରୁ ତୁଳି ଆଣିବୁ? ଯାହା କରୁଛୁ କର, ଦୁଇ ଦିନ ସମୟ ଦେଲି, ଦୁଇ ଦିନ ଭିତରେ ଟଙ୍କା ଯେମିତି ମୋ ଘରେ ପହଞ୍ଚାଇ ଦେବୁ। ଶଳା, ଚୋରି କର କି ମଣିଷ ମାର ଭାଇ, ତା ନହେଲେ ଶଳା ଉପରକୁ ଯିବୁ। ଏ ଚାଲ ଭାଇ, ହେଇଟି ଶୁଣୁଛ, ମା ଫୋନ ରିସିଭ୍ କରୁନି, ମତେ ଜମା ଭଲ ଲାଗୁନି, ବ୍ୟସ୍ତ ହୁଅନି ମା। ଆରେ ଘର ସାରା ଏମିତି ଜିନିଷ, ଆରେ ମା ତ ଏଇଠି ପଡିଛନ୍ତି। ମା, ମା, ହେ କଣ ହେଲା? ମା ମା ତ ମୁଣ୍ଡ ଫାଟି ଯାଇଛି। ଶୁଣ, ତାଙ୍କୁ ଜଲ୍ଦି ଆମେ ହସ୍ପିଟାଲ ନେଇଯିବା ପଡ଼ିବ। ହଁ ଚାଲ, ଧର। ପ୍ରଥମେ ଆଦିତ୍ୟକୁ ମରଣାନ୍ତକ ଆକ୍ରମଣ କରାଗଲା, ଆଉ ତାପରେ ହତ୍ୟା କରାଗଲା ନେହାକୁ। ତେବେ ପୋଲିସର ସନ୍ଦେହ ବଳୟରେ ଥିବା ସୌମେନ୍ଦ୍ରକୁ ବି ହତ୍ୟା କରାଯାଇଥିଲା, ଆଉ ଶେଷରେ ସୌମେନ୍ଦ୍ରଙ୍କ ପତ୍ନୀ ସୁନନ୍ଦାଙ୍କୁ ବି ମରଣାନ୍ତକ ଆକ୍ରମଣ କରାଗଲା। ପ୍ରଥମେ ପାରିବାରିକ ବିବାଦ ଜଣାପଡ଼ୁଥିବା କେସ୍ଟି ଏବେ ପୋଲିସ ପାଇଁ ପାଲଟିଥିଲା ମୁଣ୍ଡବିନ୍ଧାର କାରଣ। କେହି ପ୍ରତିଶୋଧ ପାଇଁ ଏଭଳି ଘଟଉନଥିଲା ତ? କ'ଣ ହେଇପାରେ ପ୍ରତିଶୋଧର କାରଣ, କ'ଣ ହେଇପାରେ ଶତ୍ରୁତାର କାରଣ? ଏବେ ନାନା କାରଣରୁ ଆଦିତ୍ୟ ଆସିଯାଇଥିଲା ପୋଲିସର ଟାର୍ଗେଟକୁ, ଆଉ ତାପରେ ଦେଖ ଆଦିତ୍ୟ, ସତ ମାନିଗଲେ ତମ ପାଇଁ ଭଲ। ସତ କୁହ, କିଏ ସୁନନ୍ଦାକୁ ଆଟାକ୍ କଲା? ଦୁଇ ଦୁଇଟି ଖୁନ କିଏ କରିଛି? କିଏ ସେ ଖୁନି? ମୁଁ ଏ ବିଷୟରେ କିଛି ଜାଣିନି ସାର୍, ତା ଛଡ଼ା ମୁଁ ଏମିତି କାମ କାହିଁକି କରିବି? ଟଙ୍କା ପାଇଁ ତମେ ବହୁତ ଲୋକଙ୍କ ପାଖରୁ ଟଙ୍କା ଧାର କରିଛ, ସେଥିପାଇଁ ଲୋକମାନେ ତୁମ ଉପରେ ଆଟାକ୍ କରୁଛନ୍ତି। ଏଇ ତ ଦୁଇ ଦିନ ତଳେ ହରିମିତ ସିଂ ତୁମ ଉପରେ ଆଟାକ୍ କରିଥିଲା। ହରିମତ ଭାଇଙ୍କ ଭଳି ଅନେକ ଲୋକଙ୍କଠାରୁ ମୁଁ ଟଙ୍କା ଧାର କରିଛି, କିନ୍ତୁ ଟଙ୍କା ପାଇଁ ମୁଁ ଏମିତି କାମ କରିପାରିବିନି, ମୋତେ ବିଶ୍ୱାସ କରନ୍ତୁ। ଆଚ୍ଛା, ଆମେ ଏ ପର୍ଯ୍ୟନ୍ତ ଗୋଟେ କ୍ୟାରେକ୍ଟର ଉପରେ ଭଲ ଭାବରେ ଫୋକସ୍ କରିନି। ମାନେ କିଏ ସାର୍? କମ୍ପାଉଣ୍ଡର ସୁକୁମାର ବେହେରା, ତା ଉପରେ ଭଲ ଭାବରେ ନଜର ରଖ। ତୋ ବିଷୟରେ ସବୁ ଜଣାପଡ଼ି ସାରିଛି, ସବୁ ସତ କହିବୁ ନା ନାହିଁ? ମୁଁ କହୁଛି ସାର୍, ସୁନନ୍ଦାଙ୍କ କଥାରେ ଆମେ ସୌମେନ୍ଦ୍ର ବାବୁଙ୍କୁ କିଡ଼ନାପ୍ କରୁଥିଲୁ ମାରିଦେବା ପାଇଁ, ହେଲେ ବାଟରେ ତାଙ୍କର ହାର୍ଟ ଆଟାକ୍ରେ ଡେଥ୍ ହେଇଗଲା, ଆଉ ଆମେ ସେ ସବୁକୁ ପଡ଼ିଆରେ ଫୋପାଡ଼ି ଦେଇ ଆସିଲୁ, ହେଲେ ନେହାକୁ ମୁଁ ମାରିନି ସାର୍। ଭାଇ, ତୁ କାହିଁକି ଏମିତି କହୁନୁ? ସୁନନ୍ଦା ସହିତ ତୋର ସମ୍ପର୍କ କ'ଣ? କହୁଛି ସାର୍, ତା ସହିତ ମୋର ସମ୍ପର୍କ ଅଛି। ତମ କଥାରେ ତ ବାବୁଙ୍କୁ ଆମେ ଉଠେଇ ନେଲୁ, ଆଉ ସେ ତ ଆପେ ଆପେ ଚାଲିଗଲେ, ଏବେ ତମ ରାସ୍ତା ସଫା। କଣ୍ଟା ତ ଯାଇଛି, ହେଲେ ଦିଆଟା ପରା ବଞ୍ଚିଛି, ତାର ବି ସମ୍ପତ୍ତି ଉପରେ ନଜର ଅଛି। ଆଉ ସବୁତକ ସମ୍ପତ୍ତି ଯାଇ ମୋ ନାଁରେ କରିସାରିଲା ପରେ ମୁଁ ଶାନ୍ତି ପାଇଲି, ଆଉ ସେଇତକ ତ ଏଇ ଅଳ୍ପ ଦିନ ଭିତରେ କୋର୍ଟରେ ସାରିଦେବି, ଆଉ ବ୍ୟସ୍ତ କାହିଁକି? ଆଉ ସେଇତକ ସରିଗଲେ ନା, ଗୋଟେ କାମ ବାଲି ରଖି ମୁଁ ତ ଅୟସ କରିବି, ଆଉ ତମେ ତାକୁ କାହିଁକି ଆଟାକ୍ କଲୁ?
କ'ଣ ସମ୍ପତ୍ତି ଲୋଭରେ ନା ୟା ପଛରେ ଆଉ କିଛି ଅଛି କହ ନହେଲେ ନା ସାର୍ ଏ ବିଷୟରେ ମୁଁ ଆଉ କିଛି ବି ଜାଣିନି ମୋତେ ବିଶ୍ୱାସ କରନ୍ତୁ ସାର୍ ଏବେ ତମର ସବୁ ରାସ୍ତା ବନ୍ଦ ହେଇଯାଇଛି ସୁନନ୍ଦା ଦେବୀ ମିଛ କହିଲେ ତମର ହିଁ କେତେ କୁହ କ'ଣ ସବୁ କାଣ୍ଡ କରିଛ କୁହ ହଁ ସାର୍ ମୁଁ ମୋ ସ୍ୱାମୀକୁ ମାରିବାକୁ ଷଡ଼ଯନ୍ତ୍ର କରିଥିଲି ଡାକ୍ତର ମୋର ବାହାହେଇଥିଲି ବୋଲି ବହୁତ ଖୁସି ବି ଭାବିଥିଲି କିନ୍ତୁ ବାହାଘର ପରଠାରୁ ସେ ମୋ ଉପରେ ଅତ୍ୟାଚାର ଆରମ୍ଭ କଲେ ଏମିତିକି ମୋ ଝିଅମାନଙ୍କ ଉପରେ ବି ଅତ୍ୟାଚାର କରୁଥିଲେ ଆଉ ବାରମ୍ବାର ଅତ୍ୟାଚାରିତ ହେଇ ମୋର ସୁକୁମାରଙ୍କ ସହ ସମ୍ପର୍କ ଗଢ଼ିଥିଲା ଆଉ ଏମିତି ଗୋଟେ ଖରାପ ମୁହୂର୍ତ୍ତରେ ନେହା ଦେଖିଦେଲା ସେଥିପାଇଁ ମୁଁ ନେହାକୁ ମାରିଦେଲି ସାର୍ ମୁଁ ନେହାକୁ ମାରିଦେଲି ଆଉ ଆଉ ସୌମେନ୍ଦ୍ରଙ୍କୁ ମାରିବାକୁ ନେଲା ବେଳେ କିନ୍ତୁ ତାଙ୍କର ହାର୍ଟଚୋକ୍ ହେଇସାରିଥିଲା ଆଚ୍ଛା ତମ ଉପରେ କିଏ ଆଟାକ୍ କରିଥିଲା କିଏ ତୁମକୁ ମାରିବାକୁ ଚାହୁଁଛ ନାଇଁ ସାର୍ ମୁଁ ନିଜେ କେହି ସନ୍ଦେହ କରିବେନି ବୋଲି ମୁଁ ନିଜ ମୁଣ୍ଡ ନିଜେ ଫଟେଇ ଦେଲି ଅପରାଧୀ ଯେତେ ସତର୍କ ହେଲେ ବି ଶେଷରେ ସେ ଆଇନ ହାତରେ ଧରା ପଡ଼ିଥାଏ ଚାଲ ଜେଲ ଚାରି କାନ୍ଥ ଭିତରେ ବସି ମର୍ଡର କରିବାର ପ୍ଲାନ୍ କରିବ ଚାଲ ଗୋଟେ ପରିବାରର ଖୁସି ନିର୍ଭର କରେ ପରସ୍ପରର ସ୍ନେହ ମମତା ତ୍ୟାଗ ଆଉ ଆଦର୍ଶବୋଧ ଉପରେ ହେଲେ ଘୃଣା ଓ ଅବିଶ୍ୱାସ ପରସ୍ପର ଭିତରେ ବଢ଼େଇ ଦିଏ ଦୂରତା ଗୋଟିଏ ପରେ ଗୋଟିଏ ଭୁଲ ହେଇଚାଲେ ଆଉ ଧ୍ୱଂସ ହେଇଯାଏ ପୁରା ପରିବାର ଚୌଧୁରୀ ପରିବାରର ଏହି ଦୁର୍ଦ୍ଦଶା ଏବେ ଆମ ସମସ୍ତଙ୍କ ପାଇଁ ପ୍ରତ୍ୟେକଟି ପରିବାର ପାଇଁ ପାଲଟି ଯାଇଛି ସତର୍କ ଘଣ୍ଟି ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ ତେଣୁ ଆପଣ ବି ରହିଥାନ୍ତୁ ସତର୍କ ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ ଦେଖନ୍ତୁ କେଉଁଠି କ'ଣ ଘଟୁଛି କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ ତା ନହେଲେ ଆପଣ ବି କେତେବେଳେ ଆସିବେ ଦଫାର ପଞ୍ଝା ଭିତରେ ଆଜି ପାଇଁ ଏତିକି ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ ରହୁଛୁ ନମସ୍କାର।